ଅଗଷ୍ଟ 15 ଆମର ସ୍ୱାଧୀନତା ପାଇଁ ପ୍ରାଣ, ଧନ, ମନ, ପରିବାରକୁ ତ୍ୟାଗ କରିଥିବା ମହାତ୍ମାମାନଙ୍କୁ ମୋର ପ୍ରଣାମ। ତାଙ୍କ ପାଇଁ ମୋ ତରଫରୁ ପ୍ରଣାମ। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ଆଶା କେତେ ଆନନ୍ଦ ନେଇ ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରେ ଶାସନ ନେଲୁ। ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରୀ। ଆଡଭାନ୍ସ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଧନ୍ୟବାଦ। ଯଦି ଆପଣ ଦେଶଭକ୍ତି ଲୋକ ନିହାତି ସବସ୍କ୍ରାଇବ୍ ଲାଇକ୍ କରନ୍ତୁ।